ଚାରିପଟେ ସବୁଜିମା ପାହାଡ଼, ଘଞ୍ଚ ଜଙ୍ଗଲ, ମଝିରେ ଲମ୍ବିଛି ଏହି ପୋଲ। ପୋଲ ଉପରେ ଯାତାୟାତ କରୁଛି ଅନେକ ଯାନବାହନ। ରାସ୍ତାକୁ ଓହ୍ଲଉ ଓହ୍ଲଉ ଏହି ସରୁ ପାଦ ଚଲା ରାସ୍ତା ଆଗକୁ ଆଗକୁ ଲମ୍ବିଥିବ। ଉଭୟ ପଟରେ ଘଞ୍ଚ ଜଙ୍ଗଲ। ଏହି ଜଙ୍ଗଲ ଦେଇ ଆପଣମାନେ ପ୍ରକୃତିକୁ ଉପଭୋଗ କରିବେ। ସାମ୍ନାରେ ସୁଉଚ୍ଚ ଶାଳ, ପିଆଶାଳର ଛାଉଣି, ତାରି ଭିତରେ ପାହାଡ଼କୁ ଲାଗି ରହିଛି ୱାଚ୍ ଟାୱାର। ୱାଚ୍ ଟାୱାର ଉପରୁ ଅତି ନିକଟରୁ ଆପଣ ଦେଖିପାରିବେ ଘଞ୍ଚ ଜଙ୍ଗଲକୁ, ଦେଖିପାରିବେ ପାହାଡ଼ ଓ ଆକାଶର ମିଳନକୁ ଏବଂ ଶୁଣିପାରିବେ କୁଳୁ କୁଳୁ ନିନାଦରେ ବହି ଯାଉଥିବା ଝରଣାର ସ୍ୱରକୁ, ଶବ୍ଦକୁ। ଛତା ମେଲି ଥିବା ନୀଳ ଆକାଶ, ଦୁଇ ହାତକୁ ଉର୍ଦ୍ଧ୍ୱକୁ ଟେକିଥିବା ପାହାଡ଼ ଓ ତାରି ଭିତରେ ଛାତି ଚିରି ଯାଉଥିବା ଏହି ଝରଣା। ନିକଟରେ ଆଦିବାସୀ ଜନବସତି, ତାରି ଭିତରେ ଉପଭୋଗ କରିବେ ଜନଜାତି ଗ୍ରାମ୍ୟ ଜୀବନକୁ। ଏକତ୍ର ପାଣି, ପାହାଡ଼, ଗଛ, ଲତା, ଝରଣାର ଶବ୍ଦ, ପକ୍ଷୀଙ୍କର କାକଳି, ଶୁଁ ଶୁଁ ହୋଇ ବହିଯାଉଥିବା ପବନର ସଙ୍ଗୀତ, ଏସବୁଥିର ସମାହାର ଆପଣଙ୍କୁ ମନ୍ତ୍ରମୁଗ୍ଧ କରିବ। ଏଇଠି ଏକତ୍ର ଦେଖିବେ ତିନୋଟି ପୋଲକୁ। ଗୋଟିଏ ନିଚା ପୋଲ, ତାପରେ ଆଉ ଟିକେ ଉଚ୍ଚା ପୋଲ ଭଗ୍ନ ଅବସ୍ଥାରେ ରହିଛି ଏବଂ ବର୍ତ୍ତମାନ ଯାତାୟାତ କରୁଥିବା ଆଉ ଏକ ପୋଲ। ଏଠି ପର୍ଯ୍ୟାପ୍ତ ଭୂମି ରହିଛି, ଯେଉଁଠି ସପରିବାର ଆସି ଆପଣ ପିକନିକ୍ର ସୁବିଧା ସୁଯୋଗ ନେବେ ଏବଂ ପ୍ରକୃତିକୁ ଉପଭୋଗ କରିବେ। ରାୟଗଡ଼ା ଠାରୁ କୋରାପୁଟ ଯିବା ରାସ୍ତାରେ ମାତ୍ର 12 କିଲୋମିଟର ଗଲେ ପଡ଼େ ସଙ୍କେଶ। ଏହି ସଙ୍କେଶର ଅପରୂପ ସୌନ୍ଦର୍ଯ୍ୟ ଆପଣଙ୍କୁ ମନ୍ତ୍ରମୁଗ୍ଧ କରିବ। ଆପଣ ବିଭୋର ହେବେ ଏବଂ ଦିନ ତମାମ ପ୍ରକୃତିକୁ ଉପଭୋଗ କରିବାର ସୁଯୋଗ ପାଇବେ। ଏସବୁ ଦେଖିଲା ବେଳେ ଆପଣଙ୍କୁ ନିଶ୍ଚୟ ମନେ ପଡ଼ିବ ସପନ ବଣିକର ସେହି ପରିଚିତ ଗୀତ, ଏଇ ଯେ ବନ ଲତା ପାହାଡ଼। ଥରେ ଏଇଠିକୁ ସପରିବାର ଆସନ୍ତୁ ଆଉ ଉପଭୋଗ କରନ୍ତୁ ସ୍ୱର୍ଗ ଆଉ ମର୍ତ୍ତ୍ୟର ମିଳନକୁ। ଉପଭୋଗ କରନ୍ତୁ ଆକାଶ ଓ ପାହାଡ଼ର ମିଳନକୁ ଏବଂ ହାତକୁ ହାତ ଛନ୍ଦି ଠିଆ ହୋଇଥିବା ଏହି ସୁଉଚ୍ଚ ଗଛର ଖେଳକୁ।